ଆମ ପିପିଲିରେ ଗୋଟେ ଜିନିଷ ହେଉଛି ପିପିଲିକି ସବ୍ ଡିଭିଜନ ପୂରଣ କରିବା ପାଇଁକି ଆମ ଜନସାଧାରଣ ପକ୍ଷରୁ ଦାବି ହେଉଛି। ପିପିଲି ଗୋଟେ ସବ୍ ଡିଭିଜନ କରାଯାଉ, କାରଣ ପିପିଲିର ଗୁରୁତ୍ୱ, ପିପିଲି ଡେଲାଙ୍ଗର ଗୁରୁତ୍ୱ ଅନେକ ରହିଛି। ପିପିଲି ନିର୍ବାଚନ ମଣ୍ଡଳୀକି ଏବଂ ପିପିଲିକି ଗୋଟେ ସବ୍ ଡିଭିଜନରେ ପରିଣତ କରାଗଲେ ପିପିଲିବାସୀ ଖୁସି ହେବେ। ରାସ୍ତାଘାଟ ଏଗୁଡ଼ା ତ ଚାଲିଛି ଏବଂ ଚାଲିବ, ଏବଂ ଏଗୁଡ଼ା ସବୁ ମୁଖ୍ୟ ଜିନିଷ। ପିପିଲିରେ ଗୋଟେ ଟାଉନ୍ ହଲ୍ ନିହାତି ଦରକାର, ଏବଂ ସ୍ୱାସ୍ଥ୍ୟ ସେବା ଯେଉଁ ରହିଛି ପିପିଲି ହସ୍ପିଟାଲର ତାର ପ୍ରଶସ୍ତକରଣ ଦରକାର। ଡକ୍ଟର ଅଛନ୍ତି କିନ୍ତୁ ସଫିସିଏଣ୍ଟ ଡକ୍ଟର ନାହାନ୍ତି, ଯେଉଁଟାକି ଲୋକ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି କିଛି ମାତ୍ରାରେ। ତାକୁ ମଧ୍ୟ ପୁରୁଣା ସ୍ୱାସ୍ଥ୍ୟ ସେବା, ରାସ୍ତାଘାଟ ଏବଂ ଶିକ୍ଷା, ଏସବୁ ଏ ତିନିଟା ଜିନିଷ ହେଉଛି ମୌଳିକ ଜିନିଷ। ମୁଖ୍ୟ ଜିନିଷ ହେଉଛି ଯେଉଁ ନେତାମାନେ ବା ଆଗାମୀ ଆମ ମୁଁ ମୋର ନୂତନ ପ୍ରାର୍ଥୀମାନଙ୍କୁ କହିବି, ପିପିଲିର ଉନ୍ନତି ପାଇଁ ପିପିଲିକୁ ସବ୍ ଡିଭିଜନ କରିବା ପାଇଁ ଦାବି ଉଠାନ୍ତୁ। ତେଣୁ ପିପିଲି ଜନସାଧାରଣଙ୍କର ଆପଣଙ୍କର ଆସ୍ଥାଭାଜନ ହୋଇପାରିବ।